ହେଲା ତ କ'ଣ ଦିଦି ତୁମ ସ୍କୁଲରେ କ'ଣ ପଢ଼ା ହେଲା କହ ମାଛ ପଢ଼ା ହେଲା ତ ମାଛକୁ କ'ଣ କହନ୍ତି ଇଂଲିଶରେ ମାଛକୁ ଇଂଲିଶରେ କ'ଣ କହ ମାଛ କ'ଣ କହନ୍ତି ଇଂଲିଶରେ ଆଉ କ'ଣ ପଢ଼ାନ୍ତି ଲେଖା ହେଇଛି ଆଉ କ'ଣ ସାପ କ'ଣ କହନ୍ତି ଦୁଇଟା ରୋଡ଼ ଆଉ ଗାର ଜଣା ହେଲା এই তিনটা পড়া গেছে আর রাইমস କ'ଣ ଆଉ କ'ଣ ମାରିଯିବା